ରାୟଗଡ଼ା ଜିଲ୍ଲାର ନିୟମଗିରି ପର୍ବତର ପାଦଦେଶରେ ଅବସ୍ଥିତ ଏମିତି ଏକ ସୁନ୍ଦର ଜାଗା ଯେଉଁଠି ଥରେ ଗଲେ ଫେରିବା ପାଇଁ ଇଚ୍ଛା ହୁଏନି। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ବାନ୍ଧି ରଖେ। ଭଗବାନଙ୍କ ସୃଷ୍ଟିରେ ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓ ମନଲୋଭା ଜାଗା। ନିୟମଗିରି ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଠି ଅବସ୍ଥିତ ଭଗବାନ ମହାଦେବଙ୍କ ପାତାଳେଶ୍ୱର ଶିବ ମନ୍ଦିର ଓ ନିୟମଗିରି ଶିଖରରୁ ବାହାରି ମନ୍ଦିର ପାଖ ଦେଇ ବୋହି ଯାଇଥିବା ଚାଟିକଣା ୱାଟରଫଲ୍ ମନକୁ ମୁଗ୍ଧ କରେ। ଭଗବାନ ପାତାଳେଶ୍ୱର ମହାଦେବଙ୍କ ମନ୍ଦିର ପରିବେଶ ଅତ୍ୟନ୍ତ ଆଧ୍ୟାତ୍ମିକ ଓ ସୁନ୍ଦର। ମନ୍ଦିର ପରିବେଶକୁ ଅତ୍ୟନ୍ତ ସୁନ୍ଦର କରେ ନିୟମଗିରି ପର୍ବତର ପ୍ରାକୃତିକ ସବୁଜିମା ଓ ଚାଟିକଣା ୱାଟରଫଲର ସ୍ରୋତ। ଚାଟିକଣା ୱାଟରଫଲରେ ଗାଧୋଇବାର ମଜା କିଛି ଅଲଗା। ପ୍ରତ୍ୟେକ ଦିନ ହଜାର ହଜାର ଟୁରିଷ୍ଟ ଭଗବାନ ପାତାଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଓ ଏ ପ୍ରାକୃତିକ ପରିବେଶର ମଜା ନିଅନ୍ତି। ଏଠି ମଧ୍ୟ ପିକନିକ ବନେଇବା ପାଇଁ ଅନେକ ଟୁରିଷ୍ଟ ଆସିଥାନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନ ଭରିଯାଏ। ଭଗବାନ ମହାଦେବଙ୍କ ପାତାଳେଶ୍ୱର ମନ୍ଦିର ଦର୍ଶନ କଲେ ପୂରଣ ହୁଏ ସବୁ ମନସ୍କାମନା। ଭାରତରେ ଅବସ୍ଥିତ ବିଭିନ୍ନ ମନ୍ଦିର ଓ ଧାର୍ମିକ ସ୍ଥଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।